ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବଡ଼ ଖବର ବର୍ତ୍ତମାନ ଆସିକି ପହଞ୍ଚି, ଯେଉଁଟା ପଞ୍ଚମ ପର୍ଯ୍ୟାୟ ଲକଡାଉନ କୋହଳ କରାଯାଇଛି। ଅଗଷ୍ଟ 1 ଯାଏଁ ଆଂଶିକ ଲକଡାଉନ ରହିଛି, କାରଣ ରାଜ୍ୟରେ କରୋନା ମହାମାରୀକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆଣିବା ପାଇଁ ସରକାରଙ୍କ ପକ୍ଷରୁ ଗତ ମେ 5 ତାରିଖରେ ଘୋଷିତ ହୋଇଥିଲା ତାଲାବନ୍ଦର ପଞ୍ଚମ ପର୍ଯ୍ୟାୟ ଅବଧି ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ଶେଷ ହେବାକୁ ଯାଉଛି। ହେଲେ ସରକାର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବେ ସାଧିତ ହୋଇପାରିନାହିଁ। ପ୍ରାୟ 20 ଜିଲ୍ଲାରେ ସଂକ୍ରମଣ ହାର ନିୟନ୍ତ୍ରଣକୁ ଆସିଥିଲେ ମଧ୍ୟ 5ଟି ଜିଲ୍ଲା ଆଗପଛ ହୋଇ ରହିଛନ୍ତି। ଅବଶିଷ୍ଟ 5ଟି ଜିଲ୍ଲାରେ ସଂକ୍ରମଣ ଯେଭଳି କମିବା କଥା ତାହା ହେଉନାହିଁ। ଏହି ପରିପ୍ରେକ୍ଷୀରେ ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନୂଆ ଗାଇଡ୍ଲାଇନ୍ ଘୋଷଣା କରିଛନ୍ତି। କୋଭିଡ୍ ପରିଚାଳନା ନେଇ ସେ ସବିଶେଷ ତଥ୍ୟ ଦେଇଛନ୍ତି। ରାଜ୍ୟରେ ସଂକ୍ରମଣ ତଳମୁହାଁ ହୋଇଥିଲେ ହେଁ ଆଗକୁ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। ସେଥିପାଇଁ ରାଜ୍ୟରେ ପୁଣି ଆଂଶିକ ଲକଡାଉନ କରାଯାଇଛି। ଅଗଷ୍ଟ 1 ତାରିଖ ରାଜ୍ୟରେ ଆଂଶିକ ଲକଡାଉନ ଜାରି ରହିବ। ତେବେ ସାରା ରାଜ୍ୟରେ ଲକଡାଉନ ସମୟରେ ବସ୍ ଚାଲିବ ବୋଲି କୁହାଯାଇଛି। ଏନେଇ ଆଜି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତା ସହିତ ମଧ୍ୟ କହିପାରିବା ପୂର୍ବ ଭଳି ଯେଉଁ ଜିଲ୍ଲାଗୁଡ଼ିକ ରହିଛି 2ଟି କାଟାଗୋରିରେ ରଖାଯାଇଛି। କାଟାଗୋରୀ ଏରେ 20ଟି ଓ କାଟାଗୋରୀ ବିରେ 10ଟି ଜିଲ୍ଲା ରହିଛନ୍ତି। କାଟାଗୋରୀ ଏରେ ଜିଲ୍ଲାଗୁଡ଼ିକର ସପ୍ତାହରେ 7 ଦିନ ଯାଏଁ ଦୋକାନ ଖୋଲିବ। ସେହିପରି କାଟାଗୋରୀ ବିରେ ସପ୍ତାହକୁ 5 ଦିନ ଦୋକାନ ଖୋଲିବ। ପୂର୍ବ ଭଳି ଶନିବାର ରବିବାର ସଟ୍ଡାଉନ୍ ବଳବତ୍ତର ରହିବ। ନିଶ୍ଚିତ ଭାବରେ ବସ୍ ତ ସାରା ରାଜ୍ୟରେ ଚାଲିବ, ଯେଉଁଟା ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି 1 ଅଗଷ୍ଟ ଯାଏଁ ଆଂଶିକ ଲକଡାଉନ। କିନ୍ତୁ ସାରା ରାଜ୍ୟ ସାରା ହିଁ ଗଡ଼ିବ ବସ୍, ଯାହା ସମସ୍ତଙ୍କର ଗୋଟେ ପ୍ରଶ୍ନ ଥିଲା, ଗଡ଼ିବ କି ବସ୍ ଯେଉଁ 10ଟା ଜିଲ୍ଲାରେ କାଟାଗୋରୀ ବିରେ ଯେଉଁ ଗୁଡ଼ାକ ଆସୁଥିଲା ସେ ଜିଲ୍ଲାରେ ବସ୍ ହିଁ ଚଳାଚଳ କରୁନଥିଲା। ତ ଏବେ ହିଁ ବସ୍ ଚାଲିବ, ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ। ରହୁଛି, ନମସ୍କାର।